ଆଫ୍ରିକାର ପ୍ରତିଟି ଦେଶରେ ଭିନ୍ନ ଭିନ୍ନ ପରମ୍ପରା, ସଂସ୍କୃତି ଏବଂ ନିୟମ ରହିଛି, ଯାହା ଅନ୍ୟ ଦେଶଠାରୁ ସ୍ୱତନ୍ତ୍ର ଏବଂ ଅନନ୍ୟ ହୋଇଥାଏ। ହେଲେ 54ଟି ଦେଶ ଥିବା ଏହି ମହାଦେଶରେ ଏପରି ଏକ ଦେଶ ରହିଛି ଯେଉଁଠି ପ୍ରକୃତିର କିଛି ଏପରି ଦୃଶ୍ୟ ଦେଖିବାକୁ ପାଇବେ ଯାହା ଦେଖି ଆପଣ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। ରିପୋର୍ଟ ଅନୁଯାୟୀ ଆଫ୍ରିକାର ଘାନା ସୀମାରେ ବୁର୍କିନା ଫାସୋରେ ଟିବେଲ୍ ନାମକ ଏକ ଗାଁ ଅଛି, ଯାହା କଳା ସଂଗ୍ରହାଳୟଠାରୁ କିଛି କମ୍ ନୁହେଁ। 3 ଏକରରେ ବ୍ୟାପ୍ତ ଏହି ଗ୍ରାମଟି ଦେଖିବାକୁ ଅତ୍ୟନ୍ତ ଆକର୍ଷଣୀୟ, କାରଣ ଗାଁ ଘରଗୁଡ଼ିକୁ ସୁନ୍ଦର ଚିତ୍ରକଳାରେ ଚିତ୍ରିତ କରାଯାଇଛି। କେବଳ ଘର ନୁହେଁ, ଗାଁରେ ଥିବା ଅନ୍ୟ ଜିନିଷକୁ ମଧ୍ୟ ପେଣ୍ଟିଂ କରାଯାଇଛି। ପୈତୃକ ପ୍ରତୀକ ଏବଂ ପଶୁ ଚିତ୍ରଗୁଡ଼ିକ କାନ୍ଥରେ ଅତି ଚମତ୍କାର ଢଙ୍ଗରେ ତିଆରି କରାଯାଇଛି। ପ୍ରତ୍ୟେକ ଚିତ୍ରରେ ଶତାବ୍ଦୀ ପୁରୁଣା ରହସ୍ୟ ଲୁଚିଥିବା ପରି ମନେ ହୁଏ, ଯାହା ସମଗ୍ର ଗାଁକୁ ଅନ୍ୟ ଏକ ଦୁନିଆରେ ପରିଣତ କରେ। ଆହୁରି ଚିତ୍ତାକର୍ଷକ ବିଷୟ ହେଉଛି ଯେ ସମସ୍ତ ଚିତ୍ରଗୁଡ଼ିକ ଅତୁଳନୀୟ ତଥା ଅଦ୍ୱିତୀୟ, ସେଗୁଡ଼ିକ ମଧ୍ୟରୁ କୌଣସିଟି ବି ପୁନରାବୃତ୍ତି ହୁଏ ନାହିଁ। ଏହା ବାସ୍ତବରେ ଆଫ୍ରିକୀୟ ଲୋକଙ୍କ ପରମ୍ପରା ଏବଂ ସଂସ୍କୃତିର ଜୀବନ୍ତର ପ୍ରମାଣ ବୋଲି ମନେ ହୁଏ। ଏହି ଘରଗୁଡ଼ିକର ଡିଜାଇନ୍ ଜଟିଳ ଏବଂ ସୂକ୍ଷ୍ମ, ଏହାକୁ ଗାଁର ମହିଳାମାନେ ନିଜ ହାତରେ ହିଁ ଚିତ୍ରିତ କରିଥାନ୍ତି। ଏହାକୁ ନିର୍ମାଣ କରିବା ପାଇଁ ମାଟି ଏବଂ ଧଳା ଗୁଣ୍ଡ ବ୍ୟବହାର କରାଯାଇଥାଏ। ପ୍ରତିଟି ଘରେ ଭିନ୍ନ ଭିନ୍ନ ଢଙ୍ଗରେ ଚିତ୍ର କରାଯାଏ, କୋଇଟି ଘରର ସମାନ ସାଜସଜ୍ଜା ହୋଇଥିବା ଦେଖିବାକୁ ମିଳେ ନାହିଁ। ଏହି ଚିତ୍ରଗୁଡ଼ିକରେ ମୁଖ୍ୟତଃ ଜ୍ୟାମିତିକ ଡିଜାଇନ୍ ରହିଛି, ଯାହା ଧାର୍ମିକ ପ୍ରଥା ଏବଂ ଲୋକଙ୍କ ଦୈନନ୍ଦିନ ଜୀବନକୁ ଚିତ୍ରଣ କରିଥାଏ। ସୂଚନା ଅନୁଯାୟୀ ଏହି ବିରଳ ଘରଗୁଡ଼ିକ କାସେନା ଲୋକଙ୍କ ଦ୍ୱାରା ନିର୍ମାଣ କରାଯାଇଥାଏ। ଏହି ଗାଁରେ ଅଧିକାଂଶ କାଦୁଅ, କାଠ ଏବଂ ନଡ଼ା ଘର ଦେଖାଯାଇଥାଏ। ଏଗୁଡ଼ିକ ଏକ ସରଳ ଡିଜାଇନ୍ ଅଛି, ଯାହା ସୂର୍ଯ୍ୟ କିରଣଠାରୁ ଉଭୟ ସୁରକ୍ଷା ଯୋଗାଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।